ନମସ୍କାର ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରଚନା, ତୁମ ବିଦ୍ୟାଳୟରେ ଗଣେଶ ପୂଜା। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ସୁନ୍ଦର ଭିଡ଼ିଓକୁ ଦେଖନ୍ତୁ, ଉପଭୋଗ କରନ୍ତୁ। ତୁମ ବିଦ୍ୟାଳୟରେ ଗଣେଶ ପୂଜା। ଉପକ୍ରମ। ପ୍ରଥମେ, ଆମ ବିଦ୍ୟାଳୟରେ ବିଘ୍ନ ବିନାଶକ ଗଣେଶଙ୍କର ପୂଜା ପ୍ରତ୍ୟେକ ବର୍ଷ ମହା ଆଡ଼ମ୍ବରରେ କରିଥାଉଁ। ମୁଁ ମୁକୁନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼େ। ପୂଜା ପାଇଁ ଚାନ୍ଦା ଦେଇ ଆମେ ଗଣେଶ ପୂଜା ଖୁବ୍ ଜାକଜକମରେ ପାଳନ କରିଥାଉଁ। ପୂଜା ପାଇଁ ପ୍ରସ୍ତୁତି। ଗଣେଶ ପୂଜା ପାଇଁ ପ୍ରସ୍ତୁତି ମାସେ ପୂର୍ବରୁ ହିଁ ଆରମ୍ଭ ହୋଇଥାଏ। ଚାନ୍ଦା ଆଦାୟ କରିବା, ଗଣେଶଙ୍କ ମାଟି ମୂର୍ତ୍ତି କାରିଗରକୁ ବରାଦ କରିବା ଆଦି କରିଥାଉଁ। ପୂଜା ପର୍ବଦିନ ବିଦ୍ୟାଳୟ ପରିସର, ଶ୍ରେଣୀଗୃହ, ଅଫିସ, କାର୍ଯ୍ୟାଳୟ ଆଦି ସଫେଇ କରୁ। ଏହାପରେ ମୂର୍ତ୍ତି ବସିବା ସ୍ଥାନକୁ ରଙ୍ଗୀନ କପଡ଼ା, କାଗଜ, ମାଳ ଆଦିରେ ଖୁବ୍ ସୁନ୍ଦର ରୂପେ ସଜାଇ ଦେଉ। ପୂଜା ବର୍ଣ୍ଣନା। ଗଣେଶ ପୂଜା ଦିନ ଆମେ ପିଲାମାନେ ବଡ଼ି ଭୋରୁ ଉଠି ସଭିଙ୍କ ବାଡ଼ିରୁ ଫୁଲ ତୋଳୁ। ତାପରେ ଗାଧୋଇ ସାରି ନୂତନ ବସ୍ତ୍ର ପିନ୍ଧି ଭୋଗ ଡାଲା, ନଡ଼ିଆ, ବହି, କଲମ ଆଦି ନେଇ ପୂଜା ପାଇଁ ବିଦ୍ୟାଳୟକୁ ଯାଉଁ। ଏହାପରେ ବ୍ରାହ୍ମଣ ଆସି ପୂଜାର ବିଧି ଆରମ୍ଭ କରେ। ଘଟ ଉତ୍ତୋଳନ ହୁଏ ଏବଂ ପୁଷ୍ପାଞ୍ଜଳି ମଧ୍ୟ ହୁଏ। ଆମେ ସବୁ ଗଣେଶଙ୍କ ଠାରେ ନଡ଼ିଆ ବାଡ଼ାଉ। ଘଣ୍ଟ, ମୃଦଙ୍ଗ, ଢୋଲ, ଶଙ୍ଖ, ଝାଞ୍ଜ ଆଦି ବାଦ୍ୟ ବାଜେ। ପୂଜା ସମାପ୍ତି ପରେ ଆହୁତି ହୁଏ। ଆମେ ସାର୍ମାନଙ୍କ ସହ ମିଶି ଆମେ ପ୍ରସାଦ ସେବନ କରୁ। ତା ପରଦିନ ବିଦ୍ୟାଳୟକୁ ଯାଇ ଗଣେଶଙ୍କ ପ୍ରତିମୂର୍ତ୍ତି ନେଇ ନଦୀରେ ବିସର୍ଜନ କରିଥାଉ। ଉପସଂହାର। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ଗଣେଶଙ୍କ ପୂଜା ଖୁବ୍ ସୁନ୍ଦର ଭାବେ କରାଯାଇଥିଲା। ଆମେ ସବୁ ପିଲା ବିଦ୍ୟା ବୁଦ୍ଧି ଦାତା ଗଣେଶଙ୍କ ଠାରୁ ବିଦ୍ୟା ଓ ସୁବୁଦ୍ଧି ଦେବା ପାଇଁ ପ୍ରାର୍ଥନା କଲୁ। ଆମେ ଘରେ ମଧ୍ୟ ବିଘ୍ନ ବିନାଶକ ଗଜାନନଙ୍କର ପୂଜା ଅର୍ଚ୍ଚନା କରାଯାଏ। ମୋତେ ଗଣେଶଙ୍କ ପୂଜା ଖୁବ୍ ଆନନ୍ଦ ଦିଏ। କେମିତି ଲାଗିଲା ଭିଡ଼ିଓ? ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।